ସନ୍ତୋଷ ଚନ୍ଦ୍ର ଦତ୍ତବୁଦ୍ଧି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। କ'ଣ କହିବେ, ଆଜି ଆପଣ କୋର୍ଟ ଆସିଥିଲେ, ଗୋଟେ 1CC case file କରିଛନ୍ତି ବିଧାୟକଙ୍କ ବିରୋଧରେ, ବେଗୁନିଆ ବିଧାୟକଙ୍କ ବିରୋଧରେ? ଆଜ୍ଞା, ଏହା ସତ୍ୟ ଯେ ଆଜି ଗୋଟିଏ 1CC କେସ୍ଟି ଫାଇଲ୍ କରିଛି ମାନ୍ୟବର ବିଧାୟକ ବେଗୁନିଆଙ୍କ ବିରୁଦ୍ଧରେ, ବିୟରିଂ କେସ୍ ନମ୍ବର 213 ଅଫ୍ 2023। ଏଇ କେସ୍ଟି ଏଇଥିପାଇଁ କରାଯାଇଛି ଯେ ମାନ୍ୟବର ବିଧାୟକ ବେଗୁନିଆ ସେ ଯେଉଁଭଳି ଭାବରେ ଜାଲିଆତି କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦେଇଛନ୍ତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ପ୍ୟାନ୍ କାର୍ଡ଼ ଏବଂ ଭୋଟର ଆଇଡ଼ି ସବୁ ତାଙ୍କର ଦୁଇଟି ଲେଖେ। ସିଏ ମଧ୍ୟ ନିଜେ କହିପାରିବେ ନାହିଁ କେଉଁଟି ତାଙ୍କର ପ୍ରକୃତ ଜନ୍ମ ତାରିଖ। ଏଇଭଳି ଭାବରେ ଅନେକ ସିଏ ଫ୍ରଡ଼୍ କରିଛନ୍ତି। ଯେମିତିକି ଧରନ୍ତୁ, ସେ ବ୍ୟାଙ୍କରୁ ଯେତେବେଳେ ଲୋନ୍ ନେଇଥିବା ବେଳେ ତାଙ୍କର ଗୋଟେ ପ୍ରକାର IT return, PAN card ଦିଆଯାଇଛି ଏବଂ ସିଏ ଯେତେବେଳେ ଇଲେକ୍ସନ୍ ଲଢ଼ୁଛନ୍ତି, ସେତେବେଳେ ଆଉ ଗୋଟିଏ ପ୍ୟାନ୍ କାର୍ଡ଼। ଏଇଭଳି ଭାବରେ ତାଙ୍କର ଜନ୍ମ ତାରିଖଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ନମ୍ବର ମଧ୍ୟ ଭିନ୍ନ ଅଛି। ତ ଏଥିଲାଗି ଆମେ ଯେହେତୁ ସିଏ ଜଣେ ମାନେ ବିଧାୟକ, ଦୁଇ ଦୁଇ ଥର ସିଏ ବିଧାୟକ ହେଲେଣି, ତେଣୁ ତାଙ୍କ ବିରୁଦ୍ଧରେ ଥାନାରେ କୌଣସି ଅଭିଯୋଗ ନ କରି ଆମେ ଡାଇରେକ୍ଟ କୋର୍ଟରୁ ଦ୍ୱାରସ୍ଥ ହୋଇଛୁ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଗୋଟେ କେସ୍ଟି ଫାଇଲ୍ କରିଛୁ। କେସ୍ରେ କ'ଣ କ'ଣ ଦଫା ରହିଛି? ଏଥିରେ ମେନ୍ ମୁଖ୍ୟ ଦଫା ହେଉଛି 420, 419, ତା ସହିତ ଅନ୍ୟାନ୍ୟ ଦଫା, ତା ସହିତ ହଜୁର ମାନ୍ୟବର କୋର୍ଟ ଯେଉଁଟା ଚିନ୍ତା କରିବେ, ସେ ଦଫା ମଧ୍ୟ ତା ସହିତ ଲଗେଇ ଦେଇପାରିବେ। ତେଣୁକରି ଆମେ କୌଣସି ଥାନାର ଆଶ୍ରୟ ନେଲୁନୁ। ସେ ଯେହେତୁ ଇନଫ୍ଲୁଏନ୍ସିଆଲ୍ ପର୍ସନ୍, କେଉଁ ମୋମେଣ୍ଟରେ ବି ସିଏ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିଦେଇପାରନ୍ତି, ତାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଆମେ କୋର୍ଟରେ କେସ୍ ଫାଇଲ୍ କରି ହାକିମ ବା ଆମର ମାନ୍ୟବର ଅଦାଲତ ଯେଉଁ ଅଫେନ୍ସରେ ତାଙ୍କୁ ଲାଇବଲ୍ କରିବେ, ସେଇ ଅନୁଯାୟୀ ସେ ଦଣ୍ଡିତ ହେବେ।